ମାନେ କାଲି ଯେଉଁ ମାଛ ଆସିଥିଲା ମୁଁ ସେଇ ମାଛରୁ ଅଳ୍ପ ରଖିଦେଇଥିଲି ଇଲିଶି ମାଛ। ଆଜି ଗୋଟେ ରୋଷେଇ କରିବା ପାଇଁ। ତ ଆଜି ହେବ ବାଇଗଣ ଆଳୁ ଦେଇ ପତଳା ଝୋଳ ଇଲିଶି ମାଛ। ଏଠି ଗୋଟେ ନେଇଥିଲି ବାଇଗଣ କଜରା ପୁରା ସମ୍ପୂର୍ଣ୍ଣ ତାଜା ବାଇଗଣ। ଏଇଟା ଆଳୁ ଦେଇକି ଇଲିଶି ମାଛର ଝୋଳ ହେବ। ଏଇଟା ବି ହେଉଛି ମୋ ଦାଦୁ ଶ୍ୱଶୁରଙ୍କ ରେସିପି। ତ ମୁଁ ତ ପ୍ରାୟ ଖଟା ଭାପା ପାତୁଡ଼ି ଏଇସବୁ ହିଁ ଖାଉଥାଏ, କିନ୍ତୁ ଏଠି ଆସିକି ଏମିତି ଝୋଳ ହିଁ ଖାଇଛି। ଆଳୁ ବାଇଗଣ ଦେଇ ଝୋଳ ନହେଲେ ଜହ୍ନି ଝୋଳ। ଏଇଟା ହେଉଛି କାଲି ଇଲିଶି ମାଛ ରଖିଥିଲି ଅଳ୍ପ। ତା ସହିତ ଆଜି ଆସିଥିଲା ଶିଳା ମାଛ, କାହିଁକିନା ଯେହେତୁ ଝିଅ କଣ୍ଟା ମାଛ ସେମିତି ଖାଇପାରୁନି ବେଶୀ, ସେଥିପାଇଁ ଆସିଥିଲା। ତ ଶିଳା ମାଛ ତାକୁ ଭଜା ହେବ। ତାପରେ ମୁଁ ସେଇ ମାଛ ଭାଜି ନେଇଥିଲି, ମାଛ ଭଜା ତେଲରେ ଆଳୁ ଭାଜି ନେଇଥିଲି। ପୁଣି ସେଇ ତେଲରେ ମୁଁ ମସଲା କଷିଥିଲି। ତ ଟିକେ ତରକାରୀ କଳା ଆସିବ କିନ୍ତୁ ଟେଷ୍ଟ ଭଲ ଲାଗିବ, ଯେହେତୁ ଇଲିଶି ମାଛ ଭଜା ହେଇଛି ନା। ତ ତରକାରୀ ଟେଷ୍ଟଟା ତେଲ ବହୁତ ସୁନ୍ଦର ଲାଗିବ। ତ ସେଇ ତେଲରେ ମୁଁ ଅଦା ରସୁଣ ପିଆଜ ଟମାଟୋ ଲଙ୍କା ଗୁଣ୍ଡ ଦେଇକି ହଳଦୀ ଗୁଣ୍ଡ ଦେଇ ଭଲ ଭାବେ ମସଲା କଷି ନେଇଥିଲି। ତାପରେ ସେଥିରେ ଭାଜି ରଖିଥିବା ଆଳୁ ବାଇଗଣ ଦେଇକି ବି ଭଲ ଭାବେ ଟିକେ ସମୟ କଷି ନେଇଥିଲି। ତାପରେ ପାଣି ଢାଳିଛି କି ନାହିଁ, ବର୍ଷା ଆସିଗଲା। ବର୍ଷା ଯେହେତୁ ଆସୁଛି ନା, ତ ଦୌଡ଼ିକି ଛାତ ଉପରେ ସବୁ କପଡ଼ା ମୁଁ ଉଠାଇ ନେଇଥିଲି। ଏମିତି ଥରେ ଦୁଇଥର ମୁଁ ଏମିତି ଶୁଖଉଛି ଉଠଉଛି ଏମିତି କରୁଛି। ଉଠେଇକି ରଖିଦେଉଛି, ପୁଣି ଖରା ଦେଖିଦେଉଛି, ପୁଣି ପକଉଛି, ପୁଣି ବର୍ଷା ଆସିଯାଉଛି ଝିପିରି ଝିପିରି। ଆପଣଙ୍କ ଆଡ଼େ ଏମିତି ବର୍ଷା ଅଛି ନା କମେଣ୍ଟ କହିବେ। ତାପରେ ମୋ ତରକାରୀ ହେଇ ଆସିଥିଲା, ସେଥିରେ ଛାଡ଼ି ଦେଇଥିଲି ମାଛ। ମାଛ ସାଥେ ସାଥେ ଏପଟେ ଦେଖନ୍ତୁ ତରକାରୀ ଫୁଟିକି ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଥିଲା ତରକାରୀ। ତ ଆପଣଙ୍କ ଆଡ଼େ ଆଜି ବର୍ଷା ହେଇଛି କି ନା ମୋତେ କମେଣ୍ଟରେ କହିବେ। ତାପରେ ଆମେ ସମସ୍ତେ ଖାଇବା ପାଇଁ ବସିଯାଇଥିଲେ। ଏଇଠି ମାଛ ଭଜା ବି ହେଇଥିଲା, ଶିଳା ମାଛ ଭଜା। ତା ସହିତ ସୁସୁନି ଶାଗ ଭଜା, ଯେଟା ହେଉଛି ସକାଳେ ମୁଁ ଥାନା ଛକରୁ ନେଇ ଆସିଥିଲି। যেটা ସମସ୍ତଙ୍କର ଆମର ପ୍ରିୟ ସୁସୁନି ଶାଗ। ମୁଁ ତ ସବୁ ରକମ ଶାଗ ଖାଏ, କିନ୍ତୁ ସୁସୁନି ଶାଗ ହେଉଛି ଆମ ଦାସ ବାବୁ ଆମ ଝିଅର ବହୁତ ପସନ୍ଦ। ତ ତାପରେ ସମସ୍ତଙ୍କୁ ମୁଁ ଖାଇବା ପାଇଁ ବାଢ଼ି ଦେଇଥିଲି। ଝିଅ ଯେହେତୁ ମୋ ସହିତ ଖାଏ, ସେମାନେ ଦୁଇଟା ଥାଳି, ଦାସ ବାବୁଙ୍କର ଗୋଟେ ଥାଳି ମୋର ଗୋଟେ ଥାଳି। ମୋ ଥାଳିରେ ହିଁ ଝିଅ ଖାଏ, ତାକୁ ଖୁଆଇବା ପାଇଁ ପଡ଼େ।